ଶ୍ରୀ ଶ୍ରୀ ଠାକୁର ପୁଣି କହିଛନ୍ତି, ବିଚାର କରି ଆଚାର ପାଳନ କରିବା ଭଲ ଏବଂ ତାହା ହିଁ ଠିକ୍। ଆମ୍ଭମାନଙ୍କର ଆଚାର, ବିଚାର, ନିଷ୍ଠା, ସଂଯମ ଇତ୍ୟାଦି ସବୁ ସତ୍ୟାଦର୍ଶୀ ଋଷିମାନେ ଚିତ୍ତଶୁଦ୍ଧି ପାଇଁ କରିଯାଇଅଛନ୍ତି। ବିଚାରହୀନ ଆଚାର ଉଦ୍ଦେଶ୍ୟହୀନ ଦେହ ପରି। ଯଦି ଚିତ୍ତର ଉନ୍ନତି ସାଧନ କରି ନହେଲା, ତାହାହେଲେ ନିଷ୍ଠା ବା ଆଚାରର ଆବଶ୍ୟକତା କ'ଣ? ଗୋଟିଏ ଉଦାହରଣ ଦେଇ ଶ୍ରୀ ଶ୍ରୀ ଠାକୁର ଋଷି ପ୍ରଦର୍ଶିତ ସଦାଚାର ପଥକୁ ଅନୁସରଣ କରିବାକୁ ଆମ୍ଭମାନଙ୍କୁ ଉପଦେଶ ଦେଇଛନ୍ତି। ଯଥା, ମେଳା ପ୍ରଭୃତି ସ୍ଥାନରେ ଭିଡ଼ ହୁଏ। ସେଠାରେ ଲୋକଙ୍କୁ ଠେଲି ବାଟ ଚାଲିବା ବଡ଼ କଷ୍ଟକର। କିନ୍ତୁ ସେହି ପଥରେ ଯଦି ଗୋଟିଏ ହାତୀ ଚାଲିଯାଏ, ଆପେ ଆପେ ବାଟ ଖୋଲି ହୋଇଯିବ। ସେତେବେଳେ କେବଳ ହାତୀର ଅନୁସରଣ କଲେ ହେଲା, ବାଟ ପାଇଁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ସଂସାର କ୍ଷେତ୍ର ମଧ୍ୟ ସେହିପରି। ସାଧୁ ମହାପୁରୁଷଙ୍କୁ ଅନୁସରଣ କଲେ ଆଉ କୌଣସି ବିପଦର ଭୟ ରହିବ ନାହିଁ। ତେଣୁ ମହାଜନ ଯେନ ଗତସ୍ୟ ପନ୍ଥା। ଜ୍ଞାନୀଗୁରୁ ପୁସ୍ତକର ଜୀବାତ୍ମା ଓ ସ୍ଥୂଳ ଦେହ ଶୀର୍ଷକ ପରିଚ୍ଛେଦରେ ଶ୍ରୀ ଶ୍ରୀ ଠାକୁର ପ୍ରକାଶ କରିଛନ୍ତି ଯେ, ଶାସ୍ତ୍ରାନୁସାରେ 10 ପ୍ରକାର କୁଭାବର ଆବେଶରେ କାୟ ମନ ବାକ୍ୟର ଯେଉଁ ବ୍ୟଭିଚାର ଓ କଦାଚାର ଉପସ୍ଥିତ ହୁଏ, ତାହା ହିଁ ପାପ ବା ଅଧର୍ମ ବୋଲି କଥିତ। ଏହି 10 ପ୍ରକାର କୁଭାବନା ମଧ୍ୟରୁ ମନ ତିନୋଟି, ବାକ୍ୟ ଚାରୋଟି ଓ ଦେହ ତିନୋଟି କାର୍ଯ୍ୟ କରେ। ଯଥା, ପ୍ରଥମେ ମନ ଦ୍ୱାରା। ମନ ଦ୍ୱାରା ହେଉଥିବା କୁଭାବ: 1, ପରଦ୍ରବ୍ୟ ହରଣେଚ୍ଛା ଓ ପରର ଅନିଷ୍ଟ ଚିନ୍ତା। 2, ପରଲୋକ ନାହିଁ, ବିଷୟ ଭୋଗ ହିଁ ସର୍ବସ୍ୱ। 3, ଈଶ୍ୱରଙ୍କଠାରେ ଅବିଶ୍ୱାସ ଓ ଦେହାଭିମାନ। ଦ୍ୱିତୀୟରେ ବାକ୍ୟ ଦ୍ୱାରା। ବାକ୍ୟ ଦ୍ୱାରା ଯେଉଁ ଚାରୋଟି କୁଭାବ ମନ ଭିତରେ ଆସିଥାଏ, ସେଗୁଡ଼ିକ ହେଲା: 1, ଅନ୍ୟର ଯେଉଁଥିରେ କଷ୍ଟ ହୁଏ ସେହି ପ୍ରକାରର ଅପ୍ରିୟ ଭାଷଣ। 2, ଅସତ୍ୟ କଥନ। 3, ପରୋକ୍ଷରେ ପରଦୋଷ କୀର୍ତ୍ତନ ଏବଂ ଚତୁର୍ଥରେ ପ୍ରୟୋଜନ ବ୍ୟତୀତ ଅନ୍ୟର କୁତ୍ସା ବା ନିନ୍ଦା ସମାଲୋଚନା କରିବା। ତତ୍ପରେ ତୃତୀୟରେ ଦେହ ଦ୍ୱାରା ହେଉଥିବା କୁଭାବ ଗୁଡ଼ିକ ହେଉଛି, ଦେହ ଦ୍ୱାରା ହେଉଥିବା କୁଭାବର ପ୍ରଥମଟି ହେଉଛି ବଞ୍ଚନ ବା ବଳ ପ୍ରୟୋଗ ଦ୍ୱାରା ପରସ୍ୱ ଅପହରଣ। 2, ଅବୈଧ ପ୍ରାଣୀ ହିଂସା। 3, ପରଦାର ଗମନ। ତେଣୁ ଆଦର୍ଶ ଗୃହସ୍ଥ ଜୀବନ ଗଠନକାରୀ ସଂଘସେବୀ ଭକ୍ତଗଣ ଏହିସବୁ ପ୍ରକାରର ପାପ ବା ଅଧର୍ମ କାର୍ଯ୍ୟ କୃତକାରିତ ଅନୁମୋଦିତ ଭାବରେ ନ କରିବା ପାଇଁ ସତତ ସଚେତନ ରହିବା ବିଧେୟ। ଅର୍ଥାତ୍ କରିବେ ନାହିଁ, କରାଇବେ ନାହିଁ କିମ୍ବା ଅନୁମୋଦନ କରିବେ ନାହିଁ।